ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ବାନରରାଜ ବାଳି ଲଙ୍କେଶ ରାବଣଙ୍କୁ ତାଙ୍କ କାଖରେ ଜାକିକିରି ରଖିଦେଇଥିଲେ ବୋଲି ଏବଂ ତାଙ୍କୁ ପରାସ୍ତ ମଧ୍ୟ କରିଥିଲେ। ଏହା ପଛର ପ୍ରକୃତ ରହସ୍ୟ କ'ଣ ଆଜି ବିସ୍ତାରରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ପ୍ରଭୁ ହନୁମାନ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥିବା କାରଣରୁ ବାନରରାଜ ବାଳି ପ୍ରଭୁ ହନୁମାନଙ୍କ ସମାନ ଶକ୍ତି ପାଇବା ପାଇଁ ଇନ୍ଦ୍ରଦେବ ତାଙ୍କର ପିତାଙ୍କର ତପସ୍ୟା କରିବାକୁ ଲାଗିଲେ। କଠୋର ତପସ୍ୟା କରିବା ଫଳରେ ଇନ୍ଦ୍ରଦେବ ପ୍ରସନ୍ନ ହେଲେ ଯେତେବେଳେ ବାଳିକି ଯେତେବେଳେ ତାଙ୍କ ବର ମାଗିବାକୁ କହିଲେ, ବାଳି ସେଇଠି କହିଲେ ହନୁମାନର ଯେତିକି ବଳ ମୋର ମଧ୍ୟ ସେତିକି ବଳ ଦରକାର ବା ତାଠୁ ଅଧିକା ଦରକାର। ଇନ୍ଦ୍ରଦେବ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଯେ ପ୍ରଭୁ ହନୁମାନଙ୍କ ସମାନ ବଳ ମଧ୍ୟ ଆଙ୍କଠେଇ କେମିତି ଆସିବ। କିନ୍ତୁ ବାଳି ଯେତେବେଳେ ଇନ୍ଦ୍ରଦେବ ମନା କରିଥିଲେ ବାଳିକି କି ଏଭଳି ବର ମୁଁ ଦେଇପାରିବି ନାହିଁ, ତାପରେ ବାଳି ମାଗିଥିଲେ କି ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ କି ଯେକୌଣସି ଯୋଦ୍ଧା ହଉ ଯଦି ସେ ମୋ ସାମ୍ନାକୁ ଯୁଦ୍ଧ କରିବା ଆଶାରେ ଆସିଲା ତାହେଲେ ମୁଁ ତାର ଅଧା ବଳ ମୋ ଶରୀରକୁ ଟାଣି ନେଇ ତାକୁ ମୁଁ ଯୁଦ୍ଧ କରି ପରାସ୍ତ କରିଦେବି। ତାପରେ ଇନ୍ଦ୍ରଦେବ ତଥାସ୍ତୁ କହି ଚାଲି ଯାଇଥିଲେ। ବାଳି ଯେତେବେଳେ ସଫଳ ହେଲା ତପସ୍ୟାରେ ବା ବାଳି ଚିନ୍ତା କଲେ କି ମୋର ପ୍ରକୃତ ଶକ୍ତି ବୃଦ୍ଧ ହେଇଛି ନା ନାହିଁ ବା ସେ କେତେ ଶକ୍ତିଶାଳୀ ହେଇଛନ୍ତି, ସେଥିପାଇଁ ସେ ଗୁମ୍ଫାରୁ ସିଧା ରାସ୍ତାରେ ନ ଆସି ଗୁମ୍ଫା ଭାଙ୍ଗିକିରି ଆସିବାକୁ ଚାହିଁଲେ ବା ତାଙ୍କ ଗଦାରେ ଗୋଟିଏ ପ୍ରହାର କଲେ, ଯାହାଫଳରେ କି ଗୁମ୍ଫାର ଦ୍ୱାର ଭାଙ୍ଗିଗଲା। ଆଉ ସେଇ ଗୁମ୍ଫାର ଦ୍ୱାରରୁ ବଡ଼ ଖଣ୍ଡେ ପଥର ଯାଇକିରି ରାବଣ ଗୋଟେ ଜାଗାରେ ତପସ୍ୟା କରୁଥିଲେ, ଯାହାଫଳରେ କି ରାବଣଙ୍କର ଯଜ୍ଞ କୁଣ୍ଡରେ ଯାଇ ସେ ପଥରଟି ଯାଇ ଯେତେବେଳେ ପଡ଼ିଲା, ବାଳି ଜାଣିନାହାନ୍ତି ଯେ ରାବଣଙ୍କ ଯଜ୍ଞ କୁଣ୍ଡରେ ସେଇ କାମ ପଥର ପଡ଼ିଛି ବୋଲି। ବାଳି ତାଙ୍କର ସନ୍ଧ୍ୟା ବନ୍ଦନ ପାଇଁ ଚାଲିଲେ। ଏପଟେ ରାବଣ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଯେ ଗୋଟେ ବାନର ମୋ ତପସ୍ୟାକୁ ଭଙ୍ଗ କରିଦେଲା। ଯେତେବେଳେ ରାବଣ ଡାକି ଡାକି ବାଳିଙ୍କ ପଛରେ ଯାଆନ୍ତି, ବାଳି କାହିଁ ଶୁଣିବାକୁ ଯିବେ। ବାଳି ଯେତେବେଳେ ଯାଇକିରି ନଦୀ କୂଳରେ ପହଞ୍ଚିଲେ ତ ସେହି ସମୟରେ ରାବଣ ବାଳିକି କହିଲା, ତୁମେ ମୋର ତପସ୍ୟା ଭଙ୍ଗ କରିଛ, ତୁମର ମୃତ୍ୟୁ ସମୟ ଏବେ ଆସିଯାଇଛି। ବାଳି ସେଇଠି ପରିହାସ କରିବାକୁ ଲାଗିଲେ, କହିଲେ ତୁମେ କିଏ ମୁଁ ଜାଣିନି, ମୋ ସହିତ ଫାଲତୁ ସମୟ ନାହିଁ କଥାବାର୍ତ୍ତା କରିବା ପାଇଁ, ମୋତେ ସନ୍ଧ୍ୟା ବନ୍ଦନ କରିବାକୁ ଦିଅ। ଯାହାଫଳରେ କି ରାବଣ ସେଇଠି ତାଙ୍କର 10ଟି ମୁଣ୍ଡ ବାହାର କରି ତାଙ୍କର ସମ୍ପୂର୍ଣ୍ଣ ଶକ୍ତି ଯେତେବେଳେ ଦେଖେଇଥିଲେ ବାଳିକି, ବାଳି ସେଇଠି ପରିହାସ କରି ରାବଣଙ୍କର ଅଧା ଶକ୍ତି ନେଇଯାଇଥିଲେ ଏବଂ ରାବଣକୁ ଗୋଟିଏ ଧକ୍କାରେ ତାଙ୍କୁ ତଳେ ପକାଇ ଦେଇଥିଲେ। ଏବଂ ରାବଣ ଯେତେଥର ମଧ୍ୟ ବାଳିକି ଆକ୍ରମଣ କରିବାକୁ ଆସୁଥାନ୍ତି, ରାବଣ ସେତେଥର ପରାସ୍ତ ହେଉଥାନ୍ତି। ରାବଣଙ୍କର ଅଧା ଶକ୍ତି ତ ବାଳିଙ୍କ ଦେହରେ ଥାଏ, ତ ରାବଣ ପରାସ୍ତ ହେବେ କେମିତି? ଯେତେବେଳେ ଦେଖିଲେ କି ରାବଣ ଏମିତି ବାର ବାର ବୃଥାରେ ଆସି ଯୁଦ୍ଧ କରିବାକୁ ଚାହୁଁଛି କିନ୍ତୁ କିଛି ଫାଇଦା ନାହିଁ, ସେତିକିବେଳେ ବାଳି କହିଲେ କି ଏ ଫାଲତୁ ଝଗଡ଼ା କରିବା ପାଇଁ ବା ଫାଲତୁ ଯୁଦ୍ଧରେ ମୋ ପାଇଁ ସମୟ ନାହିଁ, ମୋତେ ସନ୍ଧ୍ୟା ବନ୍ଦନ କରିବାକୁ ଦିଅ। ଯାହାଫଳରେ କି ବାଳି ଯେତେବେଳେ ଯାଇ ସନ୍ଧ୍ୟା ବନ୍ଦନ କରୁଥିଲେ, ସେହି ସମୟରେ ଲଙ୍କେଶ ରାବଣ ଆସି ପଛପଟୁ ବାଳିକି ଆକ୍ରମଣ କରିବା ପାଇଁ ଯେମିତି ଚକ୍ରାନ୍ତ କରେ, ସେହି ସମୟରେ ବାନରରାଜ ବାଳି ତାଙ୍କ ପୁଛ ଦ୍ୱାରା ବା ତାଙ୍କ ଲାଙ୍ଗୁଡ଼ ଦ୍ୱାରା ରାବଣକୁ ସେଇଠି ବାନ୍ଧି ଦେଇଥିଲେ। ଆଉ ସେଇଠି ବନ୍ଦୀ କରି ତାଙ୍କ କାଖ ପାଖକୁ ନେଇ ଆସି ତାଙ୍କ ବାହୁରେ ଜକଡ଼ିକି ଜାବୁଡ଼ିକି ଧରି ଦେଇଥିଲେ। ତାପରେ ତାଙ୍କ ସନ୍ଧ୍ୟା ବନ୍ଦନ ସମ୍ପନ୍ନ କଲେ। ଆଉ ଯେତେବେଳେ ରାବଣ ଅତ୍ୟନ୍ତ ପୀଡ଼ାର ସହିତ ବାଳିକି ଚିତ୍କାର କରି ଡାକିବାକୁ ଲାଗିଲା କି ମୋତେ ମୁକ୍ତ କର, ମୁକ୍ତ କର, ବହୁତ କଷ୍ଟରେ ବାଳି ତାଙ୍କୁ ମୁକ୍ତ କରିଥିଲେ। ତାପରେ ରାବଣ ସେଠି ଚିନ୍ତା କରିଥିଲା ଯେ ଆଙ୍କ ସହିତ ଯୁଦ୍ଧ କଲେ ମୁଁ କେବେ ହେଲେ ବିଜୟ ହେଇପାରିବି ନାହିଁ, ବରଂ ଆଙ୍କୁ ମୋ କାର୍ଯ୍ୟରେ ଲଗେଇବି। ତାପରେ ବାଳିକି ସହିତ ରାବଣ ମିତ୍ରତାର ହାତ ବଢ଼ାଇଥିଲା। ଆଉ ବହୁ କଷ୍ଟରେ ବାଳି ରାବଣର ମିତ୍ର ହେବା ପାଇଁ ରାଜି ହେଇଥିଲେ। ଆଉ ଏମିତି ହେଇଥିଲା ବାଳି ଏବଂ ରାବଣଙ୍କର ମିତ୍ରତା। ଏବେ ଆପଣମାନେ ଜାଣିପାରିଲେ ରାବଣକୁ ବାଳି ପରାସ୍ତ କରି ତାଙ୍କ କାଖରେ କେମିତି ଜାକି ଦେଇଥିଲେ। ତ ଯଦି ଆପଣଙ୍କୁ এই ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଜୟ ବଜରଙ୍ଗବାଲି ଲେଖିଦେବେ।